Welcome to my channel, my dear friends. ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେ ସମ୍ବନ୍ଧୀୟ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଜାଣିବା। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ। Okay, let's start. ପ୍ରାଚୀନ କାଳରେ ଓଡ଼ିଶାର ନାମ କ'ଣ ଥିଲା? ଉତ୍ତର: ଉଡ୍ର, ଅଡ୍ର, ଉତ୍କଳ ଓ କଳିଙ୍ଗ। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ଉତ୍ତର: ସମ୍ରାଟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ। ତୃତୀୟ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଓ କାହାଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଉତ୍ତର: ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା 1903 ମସିହାରେ। ଚତୁର୍ଥ ପ୍ରଶ୍ନ, ଓଡ଼ିଶା କେବେ ଆଫଗାନ ଶାସନାଧୀନ ଥିଲା? ଉତ୍ତର: 1559ରୁ 1578 ପର୍ଯ୍ୟନ୍ତ। ପଞ୍ଚମ ପ୍ରଶ୍ନ, କଟକର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର: ବାରଣାସୀ କଟକ। ଷଷ୍ଠ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର: ଯଯାତି କେଶରୀ। ସପ୍ତମ ପ୍ରଶ୍ନ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ଉତ୍ତର: ମୁକୁନ୍ଦ ଦେବ। ଅଷ୍ଟମ ପ୍ରଶ୍ନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ଉତ୍ତର: 1803 ମସିହାରେ। ନବମ ପ୍ରଶ୍ନ, ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଉତ୍ତର: ଖ୍ରୀଷ୍ଟପୂର୍ବ 261ରେ। ଦଶମ ପ୍ରଶ୍ନ, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର: ନୃପକେଶରୀ। ଏକାଦଶ ପ୍ରଶ୍ନ, କୋଣାର୍କରେ ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର: ଲାଙ୍ଗୁଳା ନରସିଂହ ଦେବ ପ୍ରଥମ। ଦ୍ୱାଦଶ ପ୍ରଶ୍ନ, କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର: ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ। ତ୍ରୟୋଦଶ ପ୍ରଶ୍ନ, ଶ୍ରୀ ଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଉତ୍ତର: 1589 ମସିହାରେ। ଚତୁର୍ଦ୍ଦଶ ପ୍ରଶ୍ନ, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଉତ୍ତର: 117ଟି। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର: 1817 ମସିହାରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ। Thanks for watching.